ପୁଣି ଟ୍ରାଫିକ କଟକଣା ଡେଡ୍ଲାଇନ୍ ବଢ଼ିଲା ଆଉ ତିନି ମାସ ଭିତରେ ସେମାନେ କରିବେ ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ ଲେର୍ଣ୍ଣିଂ ଲାଇସେନ୍ସ କୁହନ୍ତୁ କି ଫିଟନେସ୍ ସାର୍ଟିଫିକେଟ୍ କୁହନ୍ତୁ କି ପଲ୍ୟୁସନ୍ ସାର୍ଟିଫିକେଟ୍ କୁହନ୍ତୁ ଏଇଟା କେବଳ ଦେବା ପାଇଁ ତିନି ମାସ ସମୟ ସୀମା ଦିଆହେଇଛି କିନ୍ତୁ ଯେଉଁମାନେ ମଦ ପିଇକିରି ଗାଡ଼ି ଚଳେଇବେ ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ ଯିଏ ସିଟ୍ ବେଲ୍ଟ ଲଗାଇବେ ନାହିଁ ଯିଏ ଏକ୍ସେସ୍ ଡ୍ରାଇଭିଂ କରିବେ ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଚେକିଂ ହେବ ଏବଂ ଯଦି ସେଭଳି କୌଣସି ବ୍ୟକ୍ତି ବିଶେଷ ଏ ଯେଉଁ ତିନିଟା ଜିନିଷ ଉପରେ ଏକ୍ସେସ୍ ଡ୍ରାଇଭିଂ କରୁଥିବେ କି ସ୍ପିଡ୍ ଡ୍ରାଇଭିଂ କି ଟ୍ରାଫିକ୍ ରୁଲ୍ସ ମାଗୁନଥିବେ ଏ ଯେଉଁ ରେଡ୍ ଲାଇନ୍ ଟପି ଯାଉଥିବେ ଯଦି ସେମିତି କିଛି କରନ୍ତି ସେମାନଙ୍କର ଗାଡ଼ି କାଗଜପତ୍ର ମଧ୍ୟ ଚେକିଂ ହେବ ଏ ନିର୍ଦ୍ଦେଶ ମାନେ ଦିଆହେଇଛି ନା ଆମର ସମୟସୀମା ତ ସରୁଥିଲା ଡିସେମ୍ବର ଏକରୁ ତିନି ମାସ ପର୍ଯ୍ୟନ୍ତ ସମୟସୀମା ରହିବ ତାରି ଭିତରେ ସମସ୍ତେ କାଗଜପତ୍ର ନିଶ୍ଚିତ ଭାବରେ କରିବେ ଆମେ ମଧ୍ୟ ଯେମିତି ଅଧିକା କାଉଣ୍ଟର କଥା କୁହନ୍ତୁ କି ଆରଟିଓ ଅଧିକା କ୍ୟାମ୍ପ କରିକିରି କୁହନ୍ତୁ ଯେମିତି ଚାଲିଥିଲା ଯେଉଁ ପ୍ରୋସେସ୍ ସେ ପ୍ରୋସେସ୍ ଚାଲିବ ଏବଂ ଯେଉଁମାନେ ଆପ୍ଲିକେଣ୍ଟ ଅଛନ୍ତି ଯେଉଁମାନେ କରିନାହାନ୍ତି ସେମାନଙ୍କୁ ସେ ସମୟ ସୁଯୋଗ ଦିଆଯିବ କିନ୍ତୁ ତାରି ଭିତରେ ମୁଁ ଯାହା କହିଲି ଯେଉଁ କେତେଟା ଜିନିଷ ଯେଉଁ ଅଛି ମଦ ପିକିରି ଗାଡ଼ି ଚଲାଇବା ହେଲମେଟ୍ ନ ପିନ୍ଧିବା ମୋଟରସାଇକେଲ ତିନି ଜଣ ବସିକି ଯିବା ଏସବୁ କଥାକୁ ଚେକିଂ ମାନେ ଯଦି କିଏ ନ ମାନନ୍ତି ଦୁଇ ଜଣରୁ ଅଧିକା କିଏ ତିନି ଜଣ ବସିକି ଦିଏ ତାଙ୍କର ଗାଡ଼ି ଫାଡ଼ି ଯେଉଁ ଚେକିଂ ହେବ ଏବଂ ସେଥିରେ ପୁଣି ସେମାନେ ଦଣ୍ଡିତ ହେବେ ସାର୍ ବ୍ୟବସ୍ଥା ଯେଉଁ ଭିତ୍ତିଭୂମି ଯେଉଁ କଥା କୁହାଯାଉଛି ଅଧିକ କାଉଣ୍ଟର କିଭଳି ଖୋଲାଯିବ ତା ଉପରେ ସାର୍ ଫୋକସ୍ ଦେଉଛନ୍ତି ନାଇଁ ସେଥିପାଇଁ ମଧ୍ୟ ଆମେ କଥା ହେଇଛୁ ଅଧିକା କାଉଣ୍ଟର କରି ଯେତେ ଆପ୍ଲିକେଣ୍ଟ ଅଛନ୍ତି ସେ ସମସ୍ତ ଆପ୍ଲିକେଣ୍ଟକୁ ଆମେ ଦେବା ପାଇଁ ତିନି ମାସ ଭିତରେ ନିଶ୍ଚିତ ଭାବେ ବ୍ୟବସ୍ଥା କରୁଛୁ ସାର୍ ଏଇ ଯେଉଁ ତିନି ମାସ କୋହଳ କଲେ ଆ ଭିତରେ ଯେଉଁ ଗାଡ଼ି ଚେକିଂ ହେଉଥିଲା ଧର କ'ଣ କେଉଁ ବିଷୟରେ କେବଳ ଚେକିଂ ହେବ କହିଲି ପରା ଅଧିକ ସ୍ପିଡ୍ ଡ୍ରାଇଭିଂ ଯିଏ କରିବେ ହେଲମେଟ୍ ଯିଏ ଲଗାଇ ନଥିବେ କି ଯେଉଁମାନେ ଓ ସିଟ୍ ବେଲ୍ଟ ବାନ୍ଧିନଥିବେ ମଦ ପିଇକିରି ଗାଡ଼ି ଚଲାଉଥିବେ ସେମାନଙ୍କ ପ୍ରତି ଯଦି ସେମିତି କିଛି ଦେଖାଯାଏ ସେମାନଙ୍କ ଉପରେ ସେ ତାଙ୍କର ସେ ଦଣ୍ଡ ସାଙ୍ଗରେ ଗାଡ଼ିର କାଗଜପତ୍ର ମଧ୍ୟ ଚେକିଂ ହେବ ଡିସେମ୍ବର 1ରୁ 3 ମାସ ସମୟ ସୀମା ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଆପଣ ଶୁଣୁଥିଲେ ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଏବଂ ଆପଣମାନେ ଯେମିତି ଜାଣିଛନ୍ତି କି ଗତ ତିନି ମାସ ତଳେ ସଂଶୋଧିତ ମୋଟର ଯାନ ଆଇନ କାର୍ଯ୍ୟକାରୀ ହୋଇଥିଲା ଏବଂ ଏହି ଆଇନରେ ଥିଲା କି ଯିଏମାନେ ପୂର୍ବରୁ ଜରିମାନା ରାଶି ଦେଉଥିଲେ ବା ହେଲମେଟ୍ ନ ପିନ୍ଧିବା କଥା କୁହନ୍ତୁ କୌଣସି ନିୟମ ଯଦି ଭାଙ୍ଗିଲେ ସେମାନେ ଯେଉଁ ପରିମାଣରେ ଦଣ୍ଡିତ ହେଉଥିଲେ ବା ଯେଉଁ ଅର୍ଥ ରାଶି ଦେଉଥିଲେ ଏହି ନୂଆ ମୋଟରଯାନ ସଂଶୋଧିତ ଆଇନରେ ସେହି ରାଶିକୁ ବୃଦ୍ଧି କରାଯାଇଥିଲା ଏବଂ ପରେ ପରେ ଆମେ ଦେଖିଲେ କି ରାଜ୍ୟର ତମାମ ଆରଟିଓ ଅଫିସ୍ ଏବଂ ବିଭିନ୍ନ ଜାଗାରେ ଲୋକଙ୍କର ଭିଡ଼ ଲାଗି ରହିଥିଲା ଖାସ କରିକି ଡ୍ରାଇଭିଂ ଲାଇସେନ୍ସ କଥା କୁହନ୍ତୁ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ କଥା କୁହନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ କଥା କୁହନ୍ତୁ ଏବଂ ତାକୁ ଦୃଷ୍ଟିରେ ରଖି ବା ଭିଡ଼କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତିନି ମାସର ଅବଧି ଦେଇଥିଲେ ଅର୍ଥାତ୍ ଏହି ତିନି ମାସ ଭିତରେ କୌଣସି ପ୍ରକାର ବଡ଼ ଧରଣର ଚେକିଂ ହେବ ନାହିଁ ଯାହା ସାମାନ୍ୟ ଚେକିଂ ବା ସ୍ୱାଭାବିକ ଚେକିଂ ବା ସ୍ୱାଭାବିକ ଭାବରେ ଯେଉଁ ଯାଞ୍ଚ ପ୍ରକ୍ରିୟା ତାହା ହିଁ ଚାଲିଥିଲା କିନ୍ତୁ ଆମେ ଲଗାତାର ଭାବରେ ଦେଖୁଛେ ଏହି ତିନି ମାସ ଅବଧି ସରିଯାଇଥିଲେ ମଧ୍ୟ ଆଜି ବି ବିଭିନ୍ନ ଆରଟିଓ ଅଫିସରେ ଭିଡ଼ ପରିଲକ୍ଷିତ ହେଉଛି ହଜାର ହଜାର ଲୋକ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହେଉଛନ୍ତି ଏବଂ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା ବିଧାନସଭାରେ ଏବଂ ବିଧାନସଭାରେ ମଧ୍ୟ ଏହି ପ୍ରଶ୍ନ ଉଠିଥିଲା ଏବଂ ପରିଶେଷରେ ବର୍ତ୍ତମାନ ପରିବହନ ମନ୍ତ୍ରୀ ଘୋଷଣା କରୁଛନ୍ତି ଆପଣ ଯାହା ସିଧାସଳଖ ମଧ୍ୟ ପ୍ରତିକ୍ରିୟାରେ ଶୁଣିଲେ କି ଏ ଯେଉଁ ବର୍ତ୍ତମାନ ସମୟ ସୀମାକୁ ପୁଣି ଆହୁରି ତିନି ମାସ ବୃଦ୍ଧି କରାଯାଇଛି ଅର୍ଥାତ୍ ଏହି ତିନି ମାସ ଭିତରେ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ନେଇ ଏତେ ପରିମାଣରେ ଯାଞ୍ଚ ହେବ ନାହିଁ ସେହିଭଳି ଯେମିତି ଆମେ ଜାଣିଛେ କି ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ ତିନି ମାସ ପାଇଁ କୋହଳ କରାଯିବ କିନ୍ତୁ ପୂର୍ବ ଭଳି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ସିଟ୍ ବେଲ୍ଟ ଲଗାଇବା ବାଧ୍ୟତାମୂଳକ ସେହିଭଳି ଟ୍ରାଫିକ୍ ନିୟମ ମାନିବା ବାଧ୍ୟତାମୂଳକ ସ୍ପିଡ୍ ଡ୍ରାଇଭିଂ କଥା କୁହନ୍ତୁ ମଦ୍ୟପାନ କରି ଗାଡ଼ି ଯିଏ ଚଳାଇବେ ଅର୍ଥାତ୍ ପୂର୍ବ ଭଳି ଯେମିତି ଜରିମାନା ଆଦାୟ କରାଯାଉଥିଲା ସେହିଭଳି ଜରିମାନା ଆଦାୟ କରାଯିବ କେବଳ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଇନ୍ସୁରାନ୍ସ କଥା କୁହନ୍ତୁ ଫିଟନେସ୍ ସାର୍ଟିଫିକେଟ୍ କଥା କୁହନ୍ତୁ ହୁଏତ ଏ ଜାଗାରେ କିଛିଟା କୋହଳ ମିଳିପାରେ କେବଳ ତିନି ମାସ ପାଇଁ ଏବଂ ଏହି ତିନି ମାସ ସମୟ ଏଥିପାଇଁ ଦିଆଯାଉଛି କି ଯେଉଁମାନଙ୍କର ଡିଏଲ୍ ନାହିଁ ଯେଉଁମାନଙ୍କର ଇନ୍ସୁରାନ୍ସ ନାହିଁ ବା ଯେଉଁମାନଙ୍କର ଫିଟନେସ୍ ସାର୍ଟିଫିକେଟ୍ ନାହିଁ ସେମାନେ ଯଥାଶୀଘ୍ର ବା ଏହି ତିନି ମାସ ଭିତରେ ସବୁ ସାର୍ଟିଫିକେଟ୍ ନେଇ ଆସିବେ ବା ନିଜ ହାତକୁ ନେଇ ଆସିବେ ଏବଂ ତିନି ମାସ ଭିତରେ ପୁରା ଗାଡ଼ି ତାଙ୍କର ଫିଟ୍ ଅଛି ଗାଡ଼ି ପୁରା ରାସ୍ତାରେ ଚାଲିବା ପାଇଁ ଯୋଗ୍ୟ ତାହାକୁ ସେମାନେ ତା'ର ପ୍ରମାଣ ବା ସାର୍ଟିଫିକେଟ୍ ନେବା ଜରୁରୀ ଏବଂ ଏଥିପାଇଁ ପୁଣି ଥରେ ରାଜ୍ୟ ସରକାର ତିନି ମାସ କୋହଳ କରିଛନ୍ତି ପୂର୍ବରୁ ମଧ୍ୟ ତିନି ମାସ କୋହଳ କରାଯାଇଥିଲା ଏବଂ ବର୍ତ୍ତମାନର ପରିସ୍ଥିତି ବା ସ୍ଥିତିକୁ ଦେଖି ରାଜ୍ୟ ସରକାର ପୁଣି ଥରେ ବିଚାର କରିଛନ୍ତି ଯେତେବେଳେ କଥା ବିଧାନସଭାରେ ଉଠିଛି ଏବଂ ମନ୍ତ୍ରୀ ବର୍ତ୍ତମାନ ପ୍ରତିକ୍ରିୟା ଦେଉଛନ୍ତି କି ଏହି କୋହଳ ସୀମା ଆହୁରି ତିନି ମାସ ଲାଗୁ ହେବ ଅର୍ଥାତ୍ ଏହି ତିନି ମାସ ମଧ୍ୟରେ ଯିଏମାନେ ନିଜର ଗାଡ଼ିର ଫିଟନେସ୍ ଆଣିନାହାନ୍ତି ଇନ୍ସୁରାନ୍ସ କରିନାହାନ୍ତି ବା ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇନାହାନ୍ତି ସେମାନେ ଏହି ତିନି ମାସ ମଧ୍ୟରେ କରିବା ପାଇଁ ବାଧ୍ୟତାମୂଳକ ବା ବାଧ୍ୟ
କିନ୍ତୁ ଅନ୍ୟପଟେ ଯେମିତି ଚେକିଂ ହେଉଥିଲା ଅର୍ଥାତ୍ ମଦ୍ୟପାନ କରି ବା ଟ୍ରାଫିକ୍ ନିୟମ ନ ମାନିବା ହେଲମେଟ୍ ନ ପିନ୍ଧିବା ଯେମିତି ଫାଇନ୍ ଆଦାୟ କରାଯାଉଥିଲା ସେମିତି ହିଁ ଫାଇନ୍ ଆଦାୟ କରାଯିବ। ଆପଣ ଶୁଣୁଥିଲେ ସିଧାସଳଖ ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଆପଣ ଦେଖୁଛନ୍ତି ଯାହା ଚିତ୍ରରେ ମଧ୍ୟ ବିଭିନ୍ନ RTO ଅଫିସରେ ଏ ଲମ୍ବା ଲାଇନ ଯାହା ଆମର ଚିତ୍ର ମଧ୍ୟ ହସ୍ତଗତ ହେଉଛି ଏବଂ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ବା ଏହି କଥା ଉଠିଥିଲା କାରଣ ରାଜ୍ୟର ତମାମ RTO ଅଫିସରେ ହଜାର ହଜାର ଲୋକଙ୍କର ଲମ୍ବା ଲାଇନ ଦେଖିବା ପାଇଁ ମିଳିଥିଲା ଏବଂ ଲୋକଙ୍କୁ DL କଥା କୁହନ୍ତୁ, ଲର୍ଣ୍ଣର ଲାଇସେନ୍ସ କଥା କୁହନ୍ତୁ, ଫିଟନେସ୍ ସାର୍ଟିଫିକେଟ୍ କଥା କୁହନ୍ତୁ, ଯେଉଁଭଳି ଭାବରେ ଲୋକଙ୍କୁ ଯୋଗାଇ ଦେବା କଥା ସେଥିରେ କେଉଁଠି ନା କେଉଁଠି ମନ୍ଥରତା ଦେଖାଦେଉଥିଲା କାରଣ ଏତେ ସଂଖ୍ୟକ ଲୋକଙ୍କ ପାଇଁ ଆବଶ୍ୟକତା ଅନୁଯାୟୀ କର୍ମଚାରୀ ନଥିଲେ, RTO ଅଫିସ୍ ଯୋଗାଇ ଦେବା ପାଇଁ ସକ୍ଷମ ନଥିଲା। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ତିନି ମାସର କଟକଣାକୁ କୋହଳ କରିଥିଲେ ଏବଂ ପୁଣି ଥରେ ସ୍ଥିତିକୁ ଦେଖିବା ସ୍ଥିତିରେ ସେଭଳି କୌଣସି ସୁଧାର ନ ଆସିଥିବାରୁ ପୁଣି ଥରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ପରିବହନ ମନ୍ତ୍ରୀ ବର୍ତ୍ତମାନ ଏହି ପ୍ରତିକ୍ରିୟା ଦେଇଛନ୍ତି କି ଯେଉଁ କୋହଳ ସୀମା ତିନି ମାସ ଥିଲା ତାକୁ ପୁଣି ତିନି ମାସ ବଢ଼େଇ ଦିଆଯାଇଛି। ଅର୍ଥାତ୍ ମୋଟରଯାନ ସଂଶୋଧିତ ଆଇନ ଲାଗୁ ହେବା ପରେ ପାଖାପାଖି ରାଜ୍ୟ ସରକାର ଛଅ ମାସ କୋହଳ କରିବା ପାଇଁ ଯାଉଛନ୍ତି ଏବଂ ଆମେ ନିଶ୍ଚୟ ଆଶା କରିବା ଯେହେତୁ ଗୋଟେ ଲମ୍ବା ସମୟ ଲୋକଙ୍କୁ ମିଳିଛି ଯେଉଁମାନେ DL କରିନଥିଲେ, ଲର୍ଣ୍ଣର ଲାଇସେନ୍ସ ଯାହା ପାଖରେ ନଥିଲା, ଫିଟନେସ୍ ସାର୍ଟିଫିକେଟ୍ ନଥିଲା, ଇନ୍ସୁରାନ୍ସ ନଥିଲା, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲା, ଏହି ସମୟ ମଧ୍ୟରେ ସମସ୍ତେ କରାଇ ନେବେ। ସ୍ୱାଭାବିକ ଭାବରେ ଲୋକଙ୍କୁ ଆଶ୍ୱସ୍ତି ଦେଉଥିବ କାରଣ ଲୋକେ ଯେଉଁଭଳି ଭାବରେ ଲମ୍ବା ଲାଇନ ଧରି RTO ଅଫିସରେ ଛିଡ଼ା ହେଉଥିଲେ ଏବଂ ଏହି ଖବର ଆସୁଛି ତିନି ମାସ ଯାଇକି କୋହଳ କରାଯାଇଛି, ଅର୍ଥାତ୍ ଲୋକଙ୍କୁ ଗୋଟେ ପ୍ରକାର ସୁବିଧା ହେବ, ଏହି ତିନି ମାସ ଭିତରେ ନିଜର ସବୁ ଆବଶ୍ୟକ କାଗଜପତ୍ର ସମସ୍ତେ କରିନେବେ। ଠିକ୍ ଏହି ସମୟରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ମନ୍ତ୍ରୀ କହିଛନ୍ତି ତିନି ମାସ ପୁଣି କୋହଳ କରାଯିବ, ଆପଣ ପ୍ରକୃତରେ କହିବେ କି ଏହି ତିନି ମାସ ଭିତରେ କ'ଣ କ'ଣ ସବୁ ଚେକିଂ କରାଯିବ ଏବଂ କେଉଁ କେଉଁ କାଗଜପତ୍ରରେ ହୁଏତ ଲୋକଙ୍କୁ ଟିକେ କୋହଳ କରାଯାଇପାରେ ବା ସରକାର ହୁଏତ ଜରିମାନା ନେଇ ନ ପାରନ୍ତି? ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ଆପଣ ତିନି ମାସ କୋହଳ କରିଛନ୍ତି, December 1ରୁ ପୁଣି ଯାଞ୍ଚ ହେବା ପ୍ରକ୍ରିୟା ଆରମ୍ଭ ହେବାର ଥିଲା, ତ ଯେଉଁ ତିନି ମାସ କୋହଳ ଦେଲେ ଏଇ ତିନି ମାସ ଭିତରେ ଆପଣ କେଉଁ କାର୍ଯ୍ୟ କରିବେ ଆଉ କେଉଁ କାର୍ଯ୍ୟ କରିବେନି? ତିନି ମାସ ଭିତରେ କେବଳ ସାର୍ଟିଫିକେଟ୍ ଗୁଡ଼ାକ ସବୁ ନେବା ପାଇଁ ସେମାନଙ୍କୁ ବ୍ୟବସ୍ଥା କରାଯିବ ବିଭିନ୍ନ କ୍ୟାମ୍ପ ମାଧ୍ୟମରେ, RTO ଅଫିସ୍ମାନଙ୍କରେ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଯେଉଁମାନେ LL ନେଇଛନ୍ତି ଡ୍ରାଇଭିଂ ଲାଇସେନ୍ସ ପାଇନାହାନ୍ତି, କି ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ କୁହନ୍ତୁ କି ଫିଟନେସ୍ ସାର୍ଟିଫିକେଟ୍ କୁହନ୍ତୁ, ସେଗୁଡ଼ାକ ପାଇଁ ତିନି ମାସ ସମୟ ସୀମା ଦିଆଯାଇଛି। କିନ୍ତୁ ଯେଉଁମାନେ ମଦ ପିକିରି ଗାଡ଼ି ଚଲାଇବେ କି ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧିବେ ନାହିଁ, ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ, ଦୁଇ ଜଣ ଯିବା ଜାଗାରେ ମୋଟରସାଇକେଲ ତିନି ଜଣ ଯିବେ, ସେମାନଙ୍କ ପ୍ରତି କୌଣସି କୋହଳ ନାହିଁ। ସେମାନଙ୍କ ପ୍ରତି ଏ ଆଇନ ଯେମିତି ଯେଉଁଟା ଆମ୍ବି ଆକ୍ଟ ଅନୁସାରେ ଅଛି ସେମାନଙ୍କ ପାଇଁ ଲାଗୁ ହେବ ଏବଂ ଯଦି ସେମାନେ ସେଥିରେ କିଛି ଡିଭେଟ୍ କରନ୍ତି ତାଙ୍କର ଗାଡ଼ି କାଗଜପତ୍ର ମଧ୍ୟ ଚେକିଂ ହେବ। ଦେଖିବା ତିନି ମାସ ଯେଉଁ କୋହଳ ଦେଲେ ଏଇ ସମୟ ଭିତରେ ଆପଣ ଭାବୁଛନ୍ତି ସବୁଆଡ଼େ ଠିକ୍ ହେଇଯିବ? ନିଶ୍ଚିତ ଭାବରେ ସବୁଆଡ଼େ ଠିକ୍ ହେଇଯିବ ଆଉ ସେଥିରେ କୌଣସି ଅସୁବିଧା ହେବ ନାହିଁ, ଆଉ ସମୟ ସୀମା ତାପରେ ଆଉ ଦିଆ ହେବ ନାହିଁ। ସମସ୍ତେ ସବୁଆଡ଼େ ଆସୁଛି ଖବର ଯେ କି ମ୍ୟାନ୍ ପାୱାର କମ୍, ଲୋକମାନଙ୍କର ଭିତରେ ଗଣ୍ଡଗୋଳ ହେଉଛି, ଲମ୍ବା ଧାଡ଼ି ଲାଗୁଛି, ତ ଏଇ ସମସ୍ୟାକୁ ତିନି ମାସ ଭିତରେ ସମାଧାନ କରାଯାଇପାରିବ? ନାହିଁ, ମୁଁ ଯାହା ଯେତିକି ମୁଁ ଜାଣିଛି ଆଦୌ କିଛି ଅସୁବିଧା ହେବ ନାହିଁ। ତିନି ମାସ ଭିତରେ ନିଶ୍ଚିତ ଭାବରେ ଲୋକ ଯିଏ ଚାହିଁବ ଆଉ ଯିଏ ଚାହିଁବ ନାହିଁ ଚୁପ୍ ହୋଇକି ରହିବ ସେ ତ ଅଲଗା କଥା, କିନ୍ତୁ ତିନି ମାସ ଭିତରେ ନିଶ୍ଚିତ ଭାବରେ ସରିବ। କିନ୍ତୁ December 1ଠାରୁ ଯାଞ୍ଚ ପ୍ରକ୍ରିୟା, ଏଇ ଯେଉଁ କହୁଛନ୍ତି ହେଲମେଟ୍ ମଦ ପିଇ କି ଗାଡ଼ି ଚଲାଇବା ଏଇସବୁ ଯାଞ୍ଚ ପ୍ରକ୍ରିୟା ପାଇଁ ଆପଣ କ'ଣ ନିର୍ଦ୍ଦେଶ ଦେଇଛନ୍ତି? ନାହିଁ, ସେ December 1ରୁ ସେ ଯେଉଁ ଏଇଟା ତ ଥିଲା, ଏଇଟା ଯେ ମଝିରେ କୋହଳ ଏଥିପାଇଁ ହେଇନଥିଲା, ଯେଉଁ ତିନି ମାସ ତଳ ଦିନ ଯେଉଁ ଦିଆ ହେଇଥିଲା ଏଥିରେ କୋହଳ ନଥିଲା, ତେଣୁ ସେମିତି ପୁଣି ସେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଚେକିଂ ହେବ। ଏଇ ତିନି ମାସ ପାଇଁ ଗଭର୍ଣ୍ଣମେଣ୍ଟ କିଛି ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି? ଯଦି ଦେଖିବେ କେଉଁଭଳି ଭାବେ RTO ଅଫିସ୍ଠାରୁ ଆରମ୍ଭ କରି ଏବଂ ସବୁ ଜାଗାରେ ଆଉ କିଛି ଅଧିକା ଷ୍ଟାଫ୍ ଦେବା ପାଇଁ କିଛି ସୁଯୋଗ ସୃଷ୍ଟି କରାଯିବ କି ଲୋକଙ୍କ ପାଇଁ? ଆପ୍ଲିକେଟ୍ କେତେ ରହୁଛନ୍ତି କୋର୍ଟରେ ତାକୁ ଦେଖିକିରି ଆମେ ଷ୍ଟାଫ୍ ଦେଇକିରି ସେ କାମ କରିବୁ। ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସହିତ। ତିନି ମାସ କୋହଳ ସମୟ ରହିଛି, କିନ୍ତୁ ତିନି ମାସ ତଳେ ଯେଉଁ ସ୍ଥିତି ଥିଲା ଆଜି ମଧ୍ୟ ସେହି ସ୍ଥିତି ଆମେ ଦେଖୁଛେ, ବିଭିନ୍ନ RTO ଅଫିସରେ ଭିଡ଼ ରହିଛି ଏବଂ ଅନ୍ୟପଟେ ମନ୍ତ୍ରୀ କହୁଛନ୍ତି କି ତିନି ମାସ ମଧ୍ୟରେ ସ୍ଥିତି ସୁଧୁରିଯିବ। ଯଦି ପ୍ରକୃତରେ ସୁଧୁରିଥାନ୍ତା, ତିନି ମାସ ତ ସମୟ ଦିଆଗଲା, ପର୍ଯ୍ୟାପ୍ତ ପରିମାଣରେ ଲୋକଙ୍କୁ ଯୋଗାଇ ଦିଆଯାଇପାରିଲାନି କାଗଜପତ୍ର, ବର୍ତ୍ତମାନ କାହାକୁ ନେଇକି ଆଶା କରାଯିବ କି ଏଇ ତିନି ମାସ ମଧ୍ୟରେ ପୁରା ସ୍ଥିତି ପରିବର୍ତ୍ତନ ହୋଇଯିବ, ଲୋକ ଆବେଦନ କଲେ ସାଙ୍ଗେ ସାଙ୍ଗେ ନିଜର କାଗଜପତ୍ର ବା ନଥିପତ୍ର ପାଇଯିବେ? ବିରୁଦ୍ଧରେ ଯାହା ନିୟମ ରହିଛି ସେ ନିୟମ ଅନୁଯାୟୀ ଫାଇନ୍ ଆଦାୟ କରାଯିବ, ଯାହାକି ସୂଚନା ଦେଉଥିଲେ ମନ୍ତ୍ରୀ ପଦ୍ମନାଭ ବେହେରା। କିନ୍ତୁ ଏଇ ତିନି ମାସ ପରେ ଆଉ ସମୟ ଦିଆଯିବ ନାହିଁ, ତେଣୁ ଲୋକମାନଙ୍କୁ ସଚେତନ ହେବାକୁ ପଡ଼ିବ। ଏଇ ତିନି ମାସ ମଧ୍ୟରେ ସେମାନେ ଲମ୍ବା ଲାଇନ୍ରେ ଛିଡ଼ାଇ ସେମାନଙ୍କର କାଗଜପତ୍ର ସେମାନେ ସଂଗ୍ରହ କରିବେ ଏବଂ ତିନି ମାସ ପରେ ଡିସେମ୍ବର
जानुरी फेब्रुआरी मार्च एक रु पुणि थरे आरंभ हेबो ई जांच प्रक्रिया ए जांच प्रक्रिया रे सहयोग करिया पे निवेदन करा जाय छी एवं समस्ते एथिरे सहयोग करिया पे कुआ जाय छी विवरण बिल्कुल बिल्कुल चित्तरंजन आमे मध्य आशा करिबा मंत्री जो कथा कहुथिले पुणि तीन मास लोकं को समय दिया जाय छी एवं एई समय भितरे लोके निजर सर्टिफिकेट कथा कोंतु निजर कागज पत्र जहा जहा आवश्यकता थाए गोटे गाड़ी चलैबा पई बा मोटर जान आईन पई से सब लोके जोगाड़ करिबे एवं सुरुखुरु रे सुविधाजनक भाबरे आरटीओ रु पाइबे तीन मास आशा करिबा आमे पर्याप्त हेबो एवं पुणि थरे मार्च एक रु कड़ाकड़ी हेबो संशोधित मोटर जान आईन एवं ताकू आधार करी लोकंक ठारु जरिमाना आदाय करा जिवो बहुत बहुत धन्यवाद आपनको समस्त सूचना पई।